ନମସ୍କାର ଦର୍ଶକ ବନ୍ଧୁ, ବଡ଼ ବୋହୂରେ ଆପଣମାନେ ଦେଖିବାକୁ ପାଇବେ, ଆୟୁଷ ଯେତେବେଳେ ଆରତୀଙ୍କ ହାତରେ ତାଙ୍କ ନାଁ ଦେଖିବେ, ସେ ତାକୁ ଧୋଇବାକୁ ବାହାରିବେ। ଭୂମି ଓ ଆକାଶଙ୍କ ମନା କରିବା ସତ୍ତ୍ୱେ ସେ ଜବରଦସ୍ତି ଆରତୀଙ୍କ ହାତରୁ ମେହେନ୍ଦି ଧୋଇଦେବେ। କିନ୍ତୁ ସେତେବେଳକୁ ଆୟୁଷଙ୍କ ନାମ ଅଲରେଡ଼ି ଆରତୀଙ୍କ ହାତରେ ଛପି ସାରିଥିବ। ଭୂମି ସେଠି ଦୁଇ ଜଣଙ୍କୁ ବୁଝାଇବାକୁ ଚେଷ୍ଟା କରିଥିବେ ଯେ ସେ ଦୁଇ ଜଣଙ୍କ ସମ୍ପର୍କ ଏହି ମେହେନ୍ଦି ଭଳି, ଯେତେ ଚେଷ୍ଟା କଲେ ବି ଲିଭେଇ ହେବନି। ସେପଟେ ସିଦ୍ଧିର ବାପା ମାନେ ଅକ୍ଷୟ ବାବୁ ରାଗରେ ନିଆଁବାଣ। ସେ ରାଗରେ ଜଳୁଛନ୍ତି, କେମିତି ଆକାଶର ପରିବାର ଠାରୁ ପ୍ରତିଶୋଧ ନେବେ। ଆଉ ସେ ଏତେ ରାଗି ଯାଇଛନ୍ତି ଯେ ସାବିତ୍ରୀ ଦେବୀଙ୍କୁ କହୁଛନ୍ତି, ସେ ଏଥିପାଇଁ କାହାର ମର୍ଡ଼ର କରିବାକୁ ମଧ୍ୟ ପଛାଇବେନି। ସେଥିପାଇଁ ସେ ମୋହରା ଭାବେ ରଶ୍ମିକୁ ୟୁଜ୍ କରିବାକୁ ଚାହୁଁଛନ୍ତି ଆଉ ଗୋଟେ ଟିମ୍ ହୋଇ କାମ କରିବା ପାଇଁ ରଶ୍ମିକୁ ଫୋନ୍ କରିଛନ୍ତି। ଆଉ ଏଥିପାଇଁ ସେ ଯେତେ ଚାହିଁବେ ସେତେ ଟଙ୍କା ଦେବେ ବୋଲି ପ୍ରମିସ୍ କରିଛନ୍ତି। ଦର୍ଶକ ବନ୍ଧୁ, ଆଗକୁ ବଡ଼ ବୋହୂରେ ଇଣ୍ଟରେଷ୍ଟିଂ ଷ୍ଟୋରି ଆସୁଛି। ଜାଣିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଦେଖିବାକୁ ଭୁଲନ୍ତୁନି ବଡ଼ ବୋହୂ, ରାତି 9ଟାରେ କେବଳ ତରଙ୍ଗ ଟିଭି, ତରଙ୍ଗ ପ୍ଲସ୍ରେ।